ଆଜ୍ଞା, 2 ବର୍ଷ ପରେ କଥା ଦେଇଥିବା ସରକାର କଥା ରଖିଛି। କାହିଁକି ନା ଆପଣ ଦେଖନ୍ତୁ, 2 ବର୍ଷ ଭିତରେ ଯେଉଁ ସରକାର ରଙ୍ଗ ପରିବର୍ତ୍ତନ ପାଖରୁ ଆରମ୍ଭ କରି ମାନେ ଯୋଉଟା ମାନେ ଲୋକ ଚିନ୍ତା କରିନଥିଲେ, ମାନେ ଭୋଟ ଦେବା ପୂର୍ବରୁ ଚିନ୍ତା କରିଥିଲେ ଯେ ଆମେ ପରିବର୍ତ୍ତନ ଦରକାର, ଆମେ ସେଥିପାଇଁ ଚେଞ୍ଜ କରିବୁ, ସେଭଳି କିଛି କାର୍ଯ୍ୟ କରିନଥିଲା। କିନ୍ତୁ ଆଜି ଗୋଟେ ପରିବର୍ତ୍ତନ ଆଜି ଦେଖିବାକୁ ମିଳିଛି, ସମସ୍ତ ଓଡ଼ିଶାବାସୀ ବି ଖୁସି। କ'ଣ ଦେଖନ୍ତୁ, ମାନେ ଯେଉଁ ସରକାର କେବେ ମାନେ ରୁଟ୍ ଲେବୁଲକୁ ଯାଇ ମାନେ ବନ୍ୟା କିମ୍ବା କୌଣସି ସ୍ଥିତିରେ ଲୋକଙ୍କ ପାଖରେ ମିଶି, ଲୋକଙ୍କ ସହିତ ମିଶି କୌଣସି ଜିନିଷକୁ ସମାଧାନ କରିନି, ଏ ସରକାର ପ୍ରଥମ ଥର ଗୋଟେ ପ୍ରଥମ କାମ କରିଛି, ଯାହା ଲୋକଙ୍କୁ ଆକର୍ଷଣ କରିଛି ଯେ ନିଜେ ପାଣି ଭିତରେ ପଶି ବୋଟରେ ଯାଇ ଲୋକଙ୍କ ସ୍ଥିତି ବୁଝିଛନ୍ତି। ଯାହା ହଉ, ଏତିକି ଧନ୍ୟବାଦ ଏ ସରକାରକୁ ଯେ ଲୋକଙ୍କ ସ୍ଥିତି ବୁଝୁଛନ୍ତି। ଯାହା କହନ୍ତିନି, ମାନେ ଗ୍ରାଉଣ୍ଡ ମାନେ ଗ୍ରାଉଣ୍ଡ ଷ୍ଟେଜକୁ ଗଲେ ଆମେ ଲୋକଙ୍କର ମାନେ ସ୍ଥିତି ଜାଣିପାରିବା, ଯୋଉଟା ସେ ସରକାର ପାଖରେ ନଥିଲା। ସେ ଉପରେ ଉପରେ ଉଡ଼ି ଉଡ଼ି ସବୁ କିଛି କାମ କରୁଥିଲା। କିନ୍ତୁ ପ୍ରକୃତ କଥା ହେଉଛି, ମାନେ ସେ ସରକାର କରୁନଥିଲା ବୋଲି ପରିବର୍ତ୍ତନ କରାହେଲା। କିନ୍ତୁ ଗ୍ରାଉଣ୍ଡ ଷ୍ଟେଜକୁ ପଳେଇ ଗଲେ ମାନେ ସମାଧାନ ହେଇପାରିବନି। ମାନେ ଗ୍ରାଉଣ୍ଡ ଷ୍ଟେଜକୁ ଖାଲି ଲୋକ ଫଟୋ ଭାଇରାଲ ହେବା ପାଇଁ ଗଲେ ସେଟା ସମାଧାନ ନୁହଁ। ସମାଧାନ ହଉଛି କୋଉଠି? ଗ୍ରାଉଣ୍ଡ ଷ୍ଟେଜକୁ ଯାଅ, ଲୋକଙ୍କ କଥା ବୁଝ ଆଉ ତାକୁ ଆସି ସମାଧାନ ରୂପରେ ରୂପାନ୍ତରିତ କର, ମାନେ ଯୋଉଟା କି ଲୋକଙ୍କର କିଛି ହେଲ୍ପ ହେଇପାରିବ।